ମୁଖ୍ୟମନ୍ତ୍ରୀଙ୍କୁ ଲେଖାଶ୍ରୀଙ୍କ ଟାର୍ଗେଟ୍ କହିଲେ ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନାହିଁ ସରକାର ମୋହନ ସରକାରଙ୍କ ନିଷ୍ପତ୍ତି ଉପରେ ବର୍ଷିଲେ ଲେଖାଶ୍ରୀ ମୋହନ ସରକାର ଉପରେ ବର୍ଷିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର କହିଲେ ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନାହିଁ ସରକାର ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରସଙ୍ଗ ନେଇ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଉପରେ ବର୍ଷିଛନ୍ତି ସେ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନାହାନ୍ତି ସରକାର ଗୋଟିଏ ପଟେ ବିଜୁବାବୁଙ୍କୁ ସମ୍ମାନ ଜଣାଉଛନ୍ତି ଅନ୍ୟପଟେ ବିଜୁବାବୁଙ୍କ ନାମ ପରିବର୍ତ୍ତନ କରାଯାଉଛି ରାଜ୍ୟ ସରକାର ଆକ୍ରୋଶମୂଳକ ଭାବେ ନିଷ୍ପତ୍ତି ନେଉଛନ୍ତି ତେବେ ଏଭଳି ନାମ ପରିବର୍ତ୍ତନକୁ ଲେଖାଶ୍ରୀ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଅନ୍ୟପକ୍ଷେ ଲକ୍ଷ୍ମୀ ବସ୍ର ନାମ ପରିବର୍ତ୍ତନ ସହ ଓମ୍ଫେଡ୍ ଦୁଗ୍ଧ ପ୍ୟାକେଟ୍ର ରଙ୍ଗ ମଧ୍ୟ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର ତେବେ ଏହିସବୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଆକ୍ରୋଶମୂଳକ ଭାବେ ନେଉଛନ୍ତି ଯାହା ସମ୍ପୂର୍ଣ୍ଣ ଅନୁଚିତ ବୋଲି କହିଛନ୍ତି ବିଜେଡ଼ିର ଏହି ଟାଣୁଆ ନେତ୍ରୀ।